ପୁଣି ଆସିଲେ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଆସୁଛି ତାଙ୍କର ମୁଭି ବସ୍। ନିମ୍କି ଆଉ ବିଜୟିନୀ ପରେ ଆସୁଛି ଏବେ ବସ୍। ବସ୍ ମୁଭିର କାହାଣୀ ସେ ନିଜେ ବର୍ଷା ପ୍ରିୟଦର୍ଶିନୀ ଲେଖିଛନ୍ତି। ଆଗରୁ ସିଏ ନିମ୍କି ଆଉ ବିଜୟିନୀର କାହାଣୀ ଲେଖିଥିଲେ, ଯାହାକି ଲୋକଙ୍କୁ ଆଭରେଜ୍ ପସନ୍ଦ ଆସିଥିଲା। ଏ ମୁଭିକୁ ପ୍ରଡ୍ୟୁସ୍ କରୁଛନ୍ତି ରମେଶ ବାରିକ ଆଉ ମୁଭିକୁ ଡାଇରେକ୍ସନ ଦେବେ ତ୍ରିପାଠୀ ସାହୁ। ଆଉ ହିରୋ ରୋଲରେ ନଜର ଆସିବେ ରାଜ ରାଜେଶ। ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ମୁଭିର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହବ ବୋଲି। ମୁଭି କେବେ ରିଲିଜ ହବ ସେ ବିଷୟରେ କିଛି ଜଣାପଡ଼ିନି, ହେଲେ ଲାଗୁଛି ମୁଭି ଦଶହରାରେ ରିଲିଜ ହେଇପାରେ। ଦଶହରାରେ ବହୁତ ବଡ଼ ବଡ଼ ମୁଭି ରିଲିଜ ହବାକୁ ଅଛି। ମାଲ୍ୟଗିରି, ରାବଣ ଆଉ ଦୁର୍ଗା, ତାପରେ ବସ୍ ଆସିପାରେ। ଆପଣମାନେ କମେଣ୍ଟରେ କୁହନ୍ତୁ, ବସ୍ ମୁଭି ଯଦି ଦଶହରାରେ ରିଲିଜ ହବ ମୁଭି ଚାଲିବ କି ନାହିଁ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ମୁଭି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।